ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର ଆଉ ଏକ ମୋଟିଭେସନ୍ ଭିଡ଼ିଓକୁ। ଦିନେ ଗୋଟେ ଚଢ଼େଇ ଗୋଟେ ମହୁମାଛିକୁ ପଚାରିଲା, "ତୁ ଏତେ ପରିଶ୍ରମ କରିକି ମହୁ ତିଆରି କରୁଛୁ ଆଉ ମଣିଷମାନେ ତ ମହୁକୁ ଚୋରି କରି ନେଇଯାଉଛନ୍ତି।" ସେଇଠି ମହୁମାଛିଟି ବହୁତ ସୁନ୍ଦର ଉତ୍ତର ଦେଲା ଆଉ କହିଲା, "ହେଇପାରେ ମଣିଷମାନେ ମୋ ମହୁକୁ ଚୋରି କରି ନେଇଯାଉଛନ୍ତି, କିନ୍ତୁ ସେମାନେ ମୋ ଟ୍ୟାଲେଣ୍ଟକୁ କେବେ ଚୋରି କରି ନେଇପାରିବେନି।" ମୋର କହିବାର ଅର୍ଥ ଏଇଆ ଯେ ମଣିଷମାନେ ଆମର ବହୁତ ପ୍ରକାର ଜିନିଷକୁ ଦେଖି କପି କରନ୍ତି, କିନ୍ତୁ ଗୋଟେ କଥା ମନେ ରଖିଥିବେ, ଲୋକମାନେ ସବୁ କିଛି କପି କରିପାରିବେ, କିନ୍ତୁ ଆମର ଚରିତ୍ରର, ଆମର ସଂସ୍କାରର ଆଉ ଆମ ଟ୍ୟାଲେଣ୍ଟର କେହି କପି କରିପାରିବେନି। ହେଇପାରେ ଦୁନିଆ ଆମର କପି କରୁଛି, ତା ଦେଖି ଆମେ ଭାଙ୍ଗି ପଡ଼ିବାନି। କାହିଁକି ନା ଦେଖିଥିବେ, ଯେତେବେଳେ ଭଗବାନଙ୍କ ମୂର୍ତ୍ତିଟି ଭାଙ୍ଗିଯାଏ, ସେତେବେଳେ ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି। ଯଦି ଭଗବାନଙ୍କ ମୂର୍ତ୍ତି ଭାଙ୍ଗିଯିବା ପରେ ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି, ତେବେ ମଣିଷର ଔକାତ ବା କ'ଣ ଅଛି? ସେଇଥିପାଇଁ ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ନିଜକୁ ସବୁବେଳେ ଦମ୍ଭ କରିକି ରଖିଥିବ। କାହିଁକି ନା ଯଦି ତମେ ଭାଙ୍ଗିଯିବ, ତେବେ ଯଦି ଭଗବାନଙ୍କୁ ଫିଙ୍ଗାଗଲା। କାହିଁକି ନା ପରିସ୍ଥିତି ଯେମିତି ହଉ, କେବେ ଭାଙ୍ଗି ପଡ଼ିବନି, ତାର ସାମ୍ନା କରିବ। କାହିଁକି ନା ଯୋଉ ଚନ୍ଦନକୁ ଘଷାଯାଏ ନା, ତାହା ଠାକୁରଙ୍କ ମୁଣ୍ଡରେ ଲାଗିଥାଏ ଆଉ ଯୋଉ ଚନ୍ଦନକୁ ନ ଘଷାଯାଏ, ତାହା ଜାଳେଣୀ ରୂପେ ବ୍ୟବହାର କରାଯାଏ। ଏଇଟା ତୁମ ଉପରେ ନିର୍ଭର କରେ କି ତମେ ଘଟଣାର ସାମ୍ନା କରି ଚନ୍ଦନ ହବ ନା ଘଟଣା ଠାରୁ ଦୂରେଇ ଯାଇକି ଜାଳେଣୀ ହବ। ପରିସ୍ଥିତି ସବୁବେଳେ ସମସ୍ତଙ୍କର ସମାନ ଥାଏନି। ଲୋକମାନେ ଆଜି ଆମର ଭଲ ସମୟକୁ ଦେଖି ଆମର ଇଜ୍ଜତ କରୁଛନ୍ତି। ହେଇପାରେ କାଲିକୁ ଯେତେବେଳେ ଆମର ଖରାପ ସମୟ ଆସିବ, ସେତେବେଳେ ସେମାନେ ଆମର ବେଇଜ୍ଜତ କରିବାକୁ ବି ପଛେଇ ଯିବେନି। ସେଇଥିପାଇଁ ସମ୍ମାନ ନା ସବୁବେଳେ ସମୟର ଆଉ ସ୍ଥିତିର ହିଁ ହେଇଥାଏ। ଦେଖିଥିବେ, ଯେତେବେଳେ ଆମେ ପ୍ରଭୁ ଗଣେଶଙ୍କୁ ପୂଜା କରୁ, ସେତେବେଳେ ତାଙ୍କ ପାଖରେ ବସିଥିବା ମୂଷାକୁ ବି ଆମେ ପୂଜା କରିଥାଉ। କିନ୍ତୁ ଯେତେବେଳେ ଆମ ଘରେ ଗୋଟେ ମୂଷା ବାହାରିଥାଏ, ତେବେ ସେଇ ମୂଷାକୁ ଆମେ ମାରି ଦେଇଥାଉ। ସେଇଥିପାଇଁ ସମୟର ଆଉ ସ୍ଥିତିର ନା ବହୁତ ମହତ୍ଵ ଥାଏ। ତେଣୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ କେବେ ଭାଙ୍ଗିବାକୁ ଦିଅନି। ଆମେ ପୁଣି ଥରେ ଛିଡ଼ା ହେଇପାରିବା ଆମ ଟ୍ୟାଲେଣ୍ଟର ବେସ୍ରେ। ତେଣୁ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ମୋଟିଭେସନ୍ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।